ଦୁର୍ଦ୍ଦିନ ଏବଂ ଦୁର୍ଦ୍ଦଶାରେ ବିତୁଛି ଜଲାଙ୍ଗ ପଞ୍ଚାୟତର ଗ୍ରାମବାସୀଙ୍କ। ପଞ୍ଚାୟତର ଯେଉଁ ସବୁ ଗାଁ ଅଛି, କେଉଁଠି ନେଟୱାର୍କ ସମସ୍ୟା ତ କେଉଁଠି ପାନୀୟ ଜଳ, ଆଉ କେଉଁଠି ବର୍ଷ ବର୍ଷ ଧରିକି ଗାଁକୁ ଆସିପାରୁନାହିଁ ବିଦ୍ୟୁତ। ଏ ବିଭିନ୍ନ ସମସ୍ୟା ନେଇ ବାରମ୍ବାର ଅଧିକାରୀଙ୍କ ଦ୍ୱାରସ୍ଥ ହେବା ପରେ ମଧ୍ୟ ଫଳ ଶୂନ। ସ୍ଥାନୀୟ ସରପଞ୍ଚ ଲୋକେ ଆଶା ରଖିଛନ୍ତି ଯେ ନୂତନ ସରକାର ଏହା କରି ଦେଖାଇବେ। ନାହିଁ ନାହିଁର ଗାଁ ନାରଙ୍ଗୀ ଝୁଲା, ଦୁଇ ବର୍ଷ ହେଲା ଗାଁରେ ନାହିଁ ବିଜୁଳି। ସନ୍ଧ୍ୟା ହେଲେ ଲୋକେ ଘରେ ରହୁଛନ୍ତି କବାଟ କିଳି। କେତେ ଅଭିଯୋଗ କରିକି ବି ତ ମାନେ ସରକାର ଆମ କଥାକୁ ବୁଝୁନାହାନ୍ତି, ଆଉ ତ ଆମେ କ'ଣ କରିବୁ। ଗାଁରେ ବି ଲାଗି ରହିଛି ଜଳ ସମସ୍ୟା, ନେଟୱାର୍କ ନଥିବାରୁ ଫୋନରେ କଥା ହେବାକୁ ଲୋକେ ଭୋଗୁଛନ୍ତି ଦୁର୍ଦ୍ଦଶା। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଜଲାଙ୍ଗ ପଞ୍ଚାୟତର ନାରଙ୍ଗୀ ଝୁଲା ଗାଁ, ଗାଁରେ ଦୀର୍ଘ ଦୁଇ ବର୍ଷ ହେବ ବିଦ୍ୟୁତ ସେବା ନାହିଁ। 2022 ମସିହା ଫେବୃଆରୀ 20 ତାରିଖରେ ଗାଁକୁ ସଂଯୋଗ କରିଥିବା ବିଦ୍ୟୁତ ଖୁଣ୍ଟ ଟଳି ପଡ଼ିଥିଲା, ତାର ବି ଛିଣ୍ଡି ଯାଇଥିଲା। ସେହିଦିନଠାରୁ ଅନ୍ଧାରରେ କଟୁଛି ଏମାନଙ୍କ ଦିନ। କେବଳ ବିଜୁଳି ସମସ୍ୟା ନୁହେଁ, ପାନୀୟ ଜଳ, ରାସ୍ତା, ପ୍ରଧାନମନ୍ତ୍ରୀ ଆବାସ ଆଦି ସରକାରୀ ସୁବିଧାରୁ ବଞ୍ଚିତ ଗ୍ରାମବାସୀ। କରେଣ୍ଟ ଥିଲା ସେତେବେଳେ ପର୍ଯ୍ୟନ୍ତ, ବ୍ଲାଷ୍ଟିଂ ଯେତେବେଳେ ଷ୍ଟାର୍ଟ ହୋଇନଥିଲା ସେତେବେଳେ କରେଣ୍ଟ ଥିଲା, ହେଲେ ବ୍ଲାଷ୍ଟିଂ ଯେତେବେଳେ ପଥର ବ୍ଲାଷ୍ଟିଂ ଷ୍ଟାର୍ଟ ହୋଇଗଲା, ଆଉ ଖୁଣ୍ଟି ୱାୟାର ସବୁ ଯାକ ଉଡ଼େଇ ଦେଇଛନ୍ତି। କରେଣ୍ଟ ନାହିଁ ବୋଲିକି ବହୁତ ଲୋକ ଛାଡ଼ିକି ଯାଇଛନ୍ତି। ଏବେ ନୂଆ ଯୋଜନାକୁ ଆସିବ କି ନାହିଁ ବି ଗ୍ୟାରେଣ୍ଟ ନାହିଁ। କେତେ ଥର ଅଫିସ ଦୌଡ଼ିଲୁଣି ତଥାପି ସରକାର ଆମ କଥା ମାନୁନାହାନ୍ତି। ପ୍ରୋବ୍ଲେମ୍ ହେଲା, ପ୍ରଥମେ କରେଣ୍ଟ ନାହିଁ, ଦୀର୍ଘ 2 ବର୍ଷ ଅଧା ହୋଇଗଲାଣି। ଛୁଟିରେ ପିଲାମାନେ ଆସୁଛନ୍ତି ହେଲେ ରହୁଛନ୍ତି ଗୋଟେ ସପ୍ତାହ 2 ସପ୍ତାହ ଏମିତି। ନା ସାର୍, ରହିପାରୁନାହାନ୍ତି। ପାଠ ପଢ଼ା ପିଲା ଯାକ ସ୍କୁଲରୁ ଯଦି ହେଲେ ହେଲେ ତାଙ୍କ କରେଣ୍ଟ ନାହିଁ, କିଛି ନାହିଁ, କିନ୍ତୁ ପାଠ ପଢ଼ା ହେବ। ଅନ୍ଧାର ଅନ୍ଧାର ହେଉଛି, ଆମେ କିଛି କରିବୁ ନହେଲେ ପାଠ ପଢ଼ା ବନ୍ଦ ହେଉଛି। ତାଙ୍କେ ଇଏ ଖରା ସୁଟିବୁ କି ଇଏ କେଉଁ ସୁଟିବୁଛି ସେଇଟା ଏକା ବେଶ ବିଜାରୁଛି ତାଙ୍କେ। ଗ୍ରାମାଞ୍ଚଳରେ ଅଧିକାଂଶ ଲୋକେ ଚାଷ କାର୍ଯ୍ୟ ଉପରେ ନିର୍ଭର କରୁଥିବା ବେଳେ ଏହି ଅଞ୍ଚଳରେ ଅଧିକାଂଶ ସପୁରୀ, ତେନ୍ତୁଳି, ଖମ୍ବା ଆଳୁ, କଦଳୀ, ବୋଇତାଳୁ ଏଭଳି ଅନେକ ବନଜାତୀୟ ଦ୍ରବ୍ୟକୁ ଶାଗ ମାଛ ଦରରେ ବିକ୍ରି କରିବା ପାଇଁ ବାଧ୍ୟ ହେଉଛନ୍ତି। ଗାଁରେ ପ୍ରଶାସନ ତରଫରୁ ସୋଲାର ଲାଇଟ୍ ଦିଆଯାଇଥିଲେ ମଧ୍ୟ ଏହା କେବଳ ମାସେ ଜଳିବା ପରେ ବନ୍ଦ ହୋଇଯାଇଛି। ଗାଁଟି ପାହାଡ଼ ଉପରେ ଥିବାରୁ ଏଠାକୁ ମୋବାଇଲ ନେଟୱାର୍କ ବି ପାଉନି, ଫଳରେ ମୋବାଇଲରେ କଥା ହେବାକୁ ନାନାଦି ସମସ୍ୟା ଭୋଗୁଛନ୍ତି ଗ୍ରାମବାସୀ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଗାଁରେ ଏହା ସମସ୍ୟା ପ୍ରତି କେହି ଧ୍ୟାନ ଦେଉନାହାନ୍ତି। କେବେ ଏ ଗାଁରେ ସରକାରୀ ବାବୁଙ୍କର ବି ପାଦ ପଡ଼ିନି। କରେଣ୍ଟ ନାହିଁ ସତ, ଆଉ ସରକାରଙ୍କର ତ କିଛି ବ୍ୟବସ୍ଥା କରିନାହାନ୍ତି ଆଜି ପର୍ଯ୍ୟନ୍ତ, ଆଉ ଏମିତି ହିଁ ରହୁଛୁ, ଘର ଛପର କରିକି ସେମିତି ରହୁଛୁ ହିଁ ଗାଁରେ, ସୋଲାରରେ ହିଁ ରହୁଛୁ। 2 ବର୍ଷ ହେଲା ମାନେ ସେପଟ ବାହାର ଦେଶକୁ ଯାଇକି ଟଙ୍କା ଆଣିକି ମାନେ ଘରକୁ ଇଏ ଆସିକି ଏମିତି ପରିବାର ଚଳଉଛୁ। ନୂଆ ସରକାରଟି ମୁଁ ଆଶା କରୁଛି ଯେ ଏ ସରକାର ଯେହେତୁ ସ୍ୱଚ୍ଛତ ଭାବରେ କାମ କରିକି ବୁଲୁଛନ୍ତି, ତେଣୁ ଆଶା କରୁଛି ମୋର ପଞ୍ଚାୟତର ଯାହା ଯାହା କାମ ଅଛି ନିଶ୍ଚୟ ଭାବରେ ସଫଳ ହେବ। ଗଜପତିରୁ କ୍ୟାମେରାମ୍ୟାନ୍ ଗୌରୀ ନନ୍ଦନ ରଥଙ୍କ ସହ ଜିତେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।